ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ। ଏହା ଶୁଣିଲା ମାନେ ଦୀପାବଳି ମନେ ପଡ଼େ। ଦୀପାବଳି ସଂସ୍କୃତିର ପର୍ବ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଉପାୟରେ ଏହା ପାଳନ କରାଯାଏ। ଯେମିତି ମହାଳୟା ପିତୃପୁରୁଷଙ୍କ ଆବାହନର ଅମାବାସ୍ୟା, ସେମିତି ଦୀପାବଳି ପିତୃପୁରୁଷଙ୍କ ବିଦାୟର ଅମାବାସ୍ୟା। ଦୀପାବଳି ଅମାବାସ୍ୟାରେ ଆମେ ପିତୃଲୋକରୁ ଆସିଥିବା ଆତ୍ମାମାନଙ୍କୁ ସସମ୍ମାନେ ବିଦାୟ ଦେଇଥାଉ। କାଉଁରିଆରେ ଆଲୋକ ଜଳାଇ ସମସ୍ତ ବଂଶ କୁଟୁମ୍ବ ପରିବାର ଲୋକ ପୂଜା କରି ବଡ଼ ବଡ଼ୁଆ ଡାକୁ। କାଉଁରିଆ କାଠିରେ ନିଆଁ ଧରାଇ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆମେ ଗାଇଥାଉ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୋକରେ ଯାଅ, ଗଙ୍ଗା ଯାଅ ଗୟା ଯାଅ। ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚରେ ଗୋଡ଼ ଗୋଡ଼ଉଥାଉ। ଏହାର ଏକ ଭାବନାତ୍ମକ ଅର୍ଥ ଅଛି। ପିତୃପୁରୁଷମାନଙ୍କୁ କୁହାଯାଏ, ହେ ଅନ୍ଧାରରେ ମିଳେଇ ଯାଇଥିବା ପିତୃପୁରୁଷ, ତୁମେ ଅନ୍ଧାରରେ ଆସ, ମାତ୍ର ଆମେ ଏଠି ସତ୍କର୍ମର ତୁମମାନଙ୍କ ଦ୍ୱାରା ଦିଆଯାଇଥିବା ସଂସ୍କାରର ଆଲୋକ ଜଳାଇ ରଖିଛୁ। ତୁମ ନାମ ଅନ୍ଧାରରେ ମିଳେଇ ଯିବାକୁ ଦେଇନୁ। ତୁମ ଆତ୍ମାର ଶାନ୍ତି ପାଇଁ ତୁମେ ଗଙ୍ଗା ଯାଅ, ଗୟା ଯାଅ, ତାପରେ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ିଯାଅ। କୁହାଯାଏ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ିଗଲେ ସିଧା ସ୍ୱର୍ଗକୁ ଯାଆନ୍ତି। ତେଣୁ ଆମେ ଏଠି ଆଲୋକ ଦେଖାଇ ପୂର୍ବଜଙ୍କ ଆତ୍ମାକୁ ସ୍ୱର୍ଗ ପ୍ରାପ୍ତି ହେଉ ବୋଲି ପ୍ରାର୍ଥନା କରୁ। ଏହା ହିଁ ଆମ ସଂସ୍କୃତି, ଆମ ପରମ୍ପରା। ଦୀପାବଳିରେ ରାମ ସ୍ୱଗୃହକୁ ଫେରନ୍ତୁ, ମା କାଳୀ ନିଜ ସ୍ୱରୂପକୁ ଫେରନ୍ତୁ ଓ ପିତୃଲୋକ ସ୍ୱର୍ଗ ପ୍ରାପ୍ତି ହୁଅନ୍ତୁ, ଏହା ହିଁ କାମନା।